ନମସ୍କାର, ମୋ ନାମ ପୁଷ୍ପାଞ୍ଜଳି ନାୟକ। ମୋର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଗ୍ରାମ। ମୁଁ ଏଇ ଯେଉଁ ସିକ୍ରେଟ୍ ଏଞ୍ଜେଲ୍ ଥେରାପି କାର୍ଯ୍ୟକ୍ରମଟା ଫେସବୁକ୍ରେ ସ୍କ୍ରଲ୍ କରୁ କରୁ ଆସିଯାଇଥିଲା, ଯେଉଁଟାକି ଦେଖିଲା ପରେ ମୋତେ ଡାଉଟ୍ ତ ହେଇଥିଲା, କିନ୍ତୁ ଯେଉଁପରି ଭାବରେ ସେସବୁ କୁହାଯାଉଥିଲା ତ ମୁଁ ସେଥିରୁ ଏଞ୍ଜେଲ୍ କଥା ଶୁଣିବା ମାତ୍ରେ ମୋତେ ଟିକେ ଜାଣିବା ପାଇଁ କ୍ୟୁରିୟସ୍ ହେଲା ଯେ ଏଞ୍ଜେଲ୍ କ'ଣ ଆଉ ଏଞ୍ଜେଲ୍ ଦ୍ୱାରା କ'ଣ ହେଇପାରୁଛି। ତ ସେଇଥିପାଇଁ ବୋଲିକି ମୁଁ ସେଇଠି ରେଜିଷ୍ଟ୍ରେସନ୍ କଲି। ତା ପୂର୍ବରୁ ମୋର ମନରେ ବହୁତ ଷ୍ଟ୍ରେସ୍ ଥିଲା ଫ୍ୟାମିଲି ବିଷୟକୁ ନେଇକି, ଏବଂ ମୋର ଅଫିସିଆଲରେ ମଧ୍ୟ ହେଉ କି ସାଙ୍ଗମାନଙ୍କ କ୍ଷେତ୍ରରେ ହେଉ। ମୋ ଜୀବନରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିଛି, କିନ୍ତୁ କେବେ ମଧ୍ୟ ମୋର ସାହାଯ୍ୟର ପରିବର୍ତ୍ତେ ମୋତେ କେହି ମଧ୍ୟ ସହଯୋଗ କରିନାହାନ୍ତି। ଯେତେବେଳେ ସେମାନଙ୍କର ଆବଶ୍ୟକ ପଡ଼େ ସେମାନେ ମୋତେ ବ୍ୟବହାର କରନ୍ତି, ଆଉ ତାପରେ ମୋତେ ମୋର ଆବଶ୍ୟକତା ସମୟରେ କେହି ମଧ୍ୟ ମୋର ହାତ ଧରନ୍ତି ନାହିଁ। ତ ମୋତେ ସେଥିପାଇଁ ବହୁତ କଷ୍ଟ ଲାଗେ ଆଉ ଷ୍ଟ୍ରେସ୍ ମଧ୍ୟ ଲାଗେ। ଆଉ ଏଇ ଯେଉଁ ଏଞ୍ଜେଲ୍ ଥେରାପି ଦେଖିବା ସମୟରେ ତା ଭିତରେ ମୋର ମାଇଣ୍ଡଟା ପୁରା ଷ୍ଟ୍ରେସ୍ ହେଇଥିଲା, ଏଇଥିପାଇଁ ଯେ ମୋ ଫ୍ୟାମିଲିରେ ମଧ୍ୟ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯାହାକି ମୋ ହଜବେଣ୍ଡ ମୋତେ ବୁଝିପାରୁନଥିଲେ କି ଏମିତି ଗୋଟେ ବିଷୟକୁ ନେଇକି ଆମ ଭିତରେ ଝଗଡ଼ା ହେଇଥିଲା। ମୁଁ ଏତେ ବର୍ଷ ତାଙ୍କ ସହିତ ରହିଲା ପରେ ମଧ୍ୟ ସେ ମୋତେ ବୁଝିପାରିଲେ ନାହିଁ, ମୋତେ ବିଶ୍ୱାସ କରିପାରିଲେ ନାହିଁ। ସେଇଟାକୁ ନେଇକି ମୁଁ ବହୁତ କଷ୍ଟ ଅନୁଭବ କରୁଥିଲି। ଆଉ ସେ ସମୟରେ ମୋ ମାଇଣ୍ଡରେ ଖାଲି ଚାଲୁଥିଲା ଯେ କାଳେ ମୋତେ ଏମିତି ଗୋଟେ ଜିନିଷ ମିଳିଯାଆନ୍ତା କି ଯେଉଁଥିରେ ମୁଁ ମୋର ଚିନ୍ତାକୁ ଦୂର କରିପାରିଥାନ୍ତି। ମୋତେ ହାପିଲି ନିଜକୁ ଏଠି ବଞ୍ଚିବାର ଅଛି ଏଇ ପୃଥିବୀରେ, ମୋତେ ତ ନିଶ୍ଚୟ ବଞ୍ଚିବାକୁ ପଡ଼ିବ କେବଳ ମୋ ପିଲାମାନଙ୍କ ପାଇଁ ବୋଲି ମୁଁ ସେଇଟା ଗୋଟେ ମୋ ମନରେ ନେଇଯାଇଥିଲି। ଆଉ ସେଇ ସମୟରେ ଯେତେବେଳେ ଫେସବୁକ୍ରେ ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଦେଖିଲି ଯେ ଭେଙ୍କଟେଶ ସାର୍ଙ୍କର ସେଇ ଯେଉଁ ଆଡ଼ଭର୍ଟାଇଜ୍, ତ ସେଇଟା ଦେଖିଲା ପରେ ମୋ ମନରେ ଗୋଟେ ଆଗ୍ରହ ଆସିଲା, ନାଇଁ ମୋତେ ଏଥିରେ କିଛି ଶିଖିବାର ଅଛି, ଯାହା ବି ହେଉ ଏଇଟା ଫେକ୍ ହେଉ କି ଠିକ୍ ହେଉ, ମୋତେ ସେଥିରେ ଜଏନ୍ କରିବାର ଅଛି, ଦେଖିବି କ'ଣ ଅଛି। ତ ସେଥିରୁ ମୁଁ ଫ୍ରି କ୍ଲାସ୍ ତ ଅଛି, ସେଥିପାଇଁ ମୁଁ ସେଥିରେ ଜଏନ୍ କଲି। ଜଏନ୍ କଲା ପରେ ମୁଁ ଯେତେବେଳେ ସେଇ କ୍ଲାସ୍ ଫାର୍ଷ୍ଟ ଟାଇମ୍ କଲି, ଫାର୍ଷ୍ଟ ଟାଇମ୍ ଯେତେବେଳେ ସାର୍ ଆମ ସହିତ ଭେଟିଲେ ଆଉ ସେ ଯେଉଁ ପ୍ରକାରର ଆମକୁ ବୁଝେଇଲେ, ସେଇ ବୁଝେଇଲା ପରେ ମନରେ ଗୋଟେ ଶାନ୍ତି ଭାବ ପଳେଇ ଆସିଲା, ମନକୁ ଗୋଟେ କନଫିଡେନ୍ସ ପଳେଇ ଆସିଲା। ତାପରେ ମୁଁ ଭାବିଲି ଯେ ନିଶ୍ଚୟ ଏଥିରେ କିଛି ଗୋଟେ ଅଛି ଯେଉଁଥିରେ ନିଜ ଜୀବନକୁ ପରିବର୍ତ୍ତନ କରିହେବ, ନିଜ ହୃଦୟର ସମସ୍ତ ଦୁଃଖକୁ ଏଇଠି ଛାଡ଼ି ହେବ। ତ ବହୁତ କିଛି ମୁଁ ଭାବିଲି। ସେ ରାତି ସାରା ମୁଁ ପୁରା ମୋ ମନରେ ଗୋଟେ ଆଗ୍ରହ ତିଆରି ହେଲା ଯେ ନାଇଁ ମୋତେ ଏଇଠି ଜାଣିବାର ଅଛି, ଦେଖିବାର ଅଛି କ'ଣ ଅଛି ଏଇଠି, ଆକୁ ଆଗକୁ ନେବାର ଅଛି, ଏଇ ବିଷୟକୁ ମୋତେ ଗ୍ରହଣ କରିବାର ଅଛି। ଏସବୁକୁ ମୁଁ ମୋ ମନରେ ରାତି ସାରା ଚିନ୍ତା କଲି। ଚିନ୍ତା କଲା ପରେ ମୁଁ ଯେତେବେଳେ ସେଇ କ୍ଲାସ୍ ଶୁଣୁ ଶୁଣୁ ହିଁ ମୁଁ ସେଇଠି ମୋର ରେଜିଷ୍ଟ୍ରେସନ୍ ମଧ୍ୟ କରିଦେଲି, ମୋର ପେମେଣ୍ଟ ମଧ୍ୟ କରିଦେଲି ସାଙ୍ଗେ ସାଙ୍ଗେ। ତ ସେଥିରୁ ସାର୍ଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ସିଏ ଯେତେବେଳେ କହିଲେ ଯେ ଆଉ ତୁମେ ବହୁତ ଖୁସିର ସହିତ ଲେଖାଲେଖି କରିକି ଦେଖୁଛ ଭିଡ଼ିଓଟାକୁ ବୋଲି ସେ ମୋତେ କହିଥିଲେ। ଆଉ ତା ଭିତରେ ମୁଁ ମୋର ମାଇଣ୍ଡକୁ ମଧ୍ୟ ସେଟ୍ କରିସାରିଥିଲି ଯେ ନାଇଁ ମୋତେ ଏଇ ଯେଉଁ ଥେରାପିକୁ ଶିକ୍ଷା ପାଇବାର ଅଛି, ଆ ଭିତରେ କ'ଣ ଅଛି କ'ଣ ନାହିଁ। ତ ମୁଁ କିଛି କିଛି ତ ଜାଣିଥିଲି ମାନେ କ'ଣ ଯେ ଭଗବାନଙ୍କ ବିଷୟକୁ ନେଇକି ମୁଁ ଜାଣିଥିଲି କିଛି ଯେ ଦୂତ ଅଛନ୍ତି, କିନ୍ତୁ ଦୂତମାନଙ୍କୁ ଏଇଭଳି ଭାବରେ ଆମେ ଆମ ସାହାଯ୍ୟ ପାଇଁ ବୋଲିକି ତାଙ୍କୁ ଡାକିପାରିବା ଆଉ ସେମାନେ ଆମ ଜୀବନରେ ଏତେ ସବୁ ପରିବର୍ତ୍ତନ କରିଦେବେ ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। କିଛି ଜାଣିଥିଲି, ମୁଁ ଛୋଟବେଳୁ ହିଁ ମୋର ପ୍ରାର୍ଥନା ପ୍ରିୟ ଥିଲି। ଆଉ ଯେତେବେଳେ କଷ୍ଟ ଚାପ ଆସିଲା ସେ ସମୟରେ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି, କିନ୍ତୁ ଯେତେବେଳେ ଏଇଠି ଭେଙ୍କଟେଶ ସାର୍ଙ୍କର ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ ମୁଁ ଯେତେବେଳେ ଯୋଗ ଦେଲି, ତାପରେ ମୋତେ ଲାଗିଲା ଯେପରି ମୁଁ ପୁରା ଗୋଟେ ନୂଆ ଦୁନିଆକୁ ଆସିଛି। ଆଉ ଯେଉଁ ଏଞ୍ଜେଲ୍ମାନଙ୍କ କଥା କୁହାଯାଉଛି, ତ ଏତେ ଖୁସିର ବିଷୟ ଏଞ୍ଜେଲ୍। ତ ମାନେ ଭାବି ବି ପାରୁନି, କଳ୍ପନା ବି କରିପାରୁନି ଯେ ମୋ ଜୀବନରେ ବି ଏମିତି ହେବ। ମୁଁ ଦିନେ ଭାବୁଥିଲି ଯେ କାଶ ମୁଁ ଏମିତି ଗୋଟେ କରିପାରିଥାନ୍ତି କି ଯେ ମୁଁ ଯାହା ଚାହିଁବି ମୁଁ ତାହା କରିପାରିବି। ମୁଁ ଯାହା ପାଇଁ ବି ଅନ୍ୟମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ ଯେଉଁ ଆଶା ରଖୁଥିଲି, କାହାର କଷ୍ଟ ଯେଉଁ ଦେଖୁଥିଲି, କଷ୍ଟ ଦେଖିଲା ପରେ ଯେଉଁ ମୋତେ କଷ୍ଟ ହେଉଥିଲା, ମୁଁ ଭାବୁଥିଲି ମୋ ଦ୍ୱାରା କିଛି ହେଇପାରନ୍ତା କି ଯେଉଁଟାକି ମୁଁ ସେମାନଙ୍କ ପାଇଁ କିଛି କରିପାରିଥାନ୍ତି, ତାଙ୍କ ଦୁଃଖକୁ ଟିକେ ଦୂର କରିପାରିଥାନ୍ତି। ଏଇ ଯେଉଁ ମନୋଭାବ ଥିଲା, ତ ମୁଁ ଆଜି ଏଇ ପାଠ୍ୟକ୍ରମରୁ ଯେତେବେଳେ ମୁଁ ଏଇ ପାଠ୍ୟକ୍ରମକୁ ଆସିଲି, ଏଇ 6 ଦିନର ଯେଉଁ ପାଠ୍ୟକ୍ରମକୁ ପାଇଲି, ତ ମୋତେ ଲାଗୁଛି ଯେ ମୁଁ ନିଶ୍ଚୟ କିଛି କରିପାରିବି। ଏଇ ଯେଉଁ ଏଞ୍ଜେଲଙ୍କୁ ପାଇଲା ପରେ, ଏଞ୍ଜେଲଙ୍କ ସହିତ କଥା ହେଲା ପରେ, ଏଞ୍ଜେଲକୁ ପ୍ରତି ମୁହୂର୍ତ୍ତରେ, ମୁଁ ଗତକାଲିର କଥା କହୁଛି ଯେ ଲାଷ୍ଟ କ୍ଲାସ୍ ଥିଲା, ତ ଲାଷ୍ଟ କ୍ଲାସ୍ ସମୟରେ ମୋ ମନରେ ଏତେ ଆଗ୍ରହ ବଢ଼ିଯାଇଥିଲା ଯେ ମୋତେ ଆହୁରି କିଛି ଶିଖିବାର ଅଛି, ଆହୁରି କିଛି ଜାଣିବାର ଅଛି। କିନ୍ତୁ କାଲି ଏଇଠି ଦାରିଙ୍ଗବାଡ଼ିରେ ବହୁତ ବଡ଼ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ଦ୍ୱାରା କରେଣ୍ଟ କାଟ ହେଇଯାଇଥିଲା। ତ କରେଣ୍ଟ କାଟ ହେବା ଦ୍ୱାରା ଯଦ୍ୟପି ମୋର ଇନଭର୍ଟର ଥିଲା, ସେ ଇନଭର୍ଟର ମଧ୍ୟ ବନ୍ଦ ହେଇଯାଇଥିଲା। ତ ଇନଭର୍ଟର ବନ୍ଦ ହେବା ସହିତ କ'ଣ ହେଇଛି ନା, ମୁଁ ଆଉ କିଛି ବି କରିପାରୁନଥିଲି। ହେଲେ କରେଣ୍ଟ ନଥିଲା, ମୁଁ କେମିତି କ୍ଲାସ୍ କରିବି, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଥିଲା। ଆଉ ସେ ସମୟରେ ମୋ ମନରେ ଆସିଲା ଯେ ମୁଁ ଦୂତଙ୍କୁ ଡାକିବି, ସେଇ ଏଞ୍ଜେଲକୁ, ମାଇକେଲକୁ ଡାକିଲି। ଆଉ ମାଇକେଲକୁ